ହେଲା ହେଲା ମା ଘର ଭିତରେ ପ୍ରବେଶ କରୁ ଆଜି ଗୁରୁବାର ବୁଝିପାରୁନାହାନ୍ତି ଟିକେ ପର ଫୋନ୍ କରୁଛି ଆମେ ଖେଳୁଛୁ ଏଠି ମୁଁ ଆଜି ବହୁତ ଖୁସି ଆପଣମାନଙ୍କ ପାଇଁ ରମିଳା ମାଙ୍କ ପାଇଁ ତ ମୁଁ ଯେଉଁ ଅନ୍ୟାୟ ହେଇଛି ମୋ ପ୍ରତି ଯେ ଅନ୍ୟାୟ ହେଇଛି ମୋ ଛୁଆମାନଙ୍କ ପ୍ରତି ଯେ ଅନ୍ୟାୟ ହେଇଛି ଆଜି ମୁଁ ନ୍ୟାୟ ପାଇଛି ମୁଁ ଧନ୍ୟବାଦ ଦେବି ଆଇସି ସାର୍ ଧନ୍ୟବାଦ ଦେବି ଏସ୍ଟିପିଓ ସାର୍ଙ୍କୁ ଧନ୍ୟବାଦ ଦେବି ସିନିୟର ଡିସିଏମ୍ ସାର୍ଙ୍କୁ ଧନ୍ୟବାଦ ଦେବି ଆଉ ଟିଟିଆଇ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ମୋର ଯେଉଁ ଛୋଟ ସଂସାର ଯେଉଁ ଭାଙ୍ଗି ଯାଇଛି ସେ ବହୁତ ଚେଷ୍ଟା କରିଛନ୍ତି ଯେ କେମିତି ମୋର ଆଜି ଖୁସିରେ ଲୁହ ବି ଆସୁଛି ଯେ ମୋର ଯେଉଁ ଛୋଟ ସଂସାର ଭାଙ୍ଗିଛି ଗଢ଼ିବା ପାଇଁ ସେ ମୋତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ମୋର ସ୍ୱାମୀ ଯେତେ ପର୍ଯ୍ୟନ୍ତ ଆସିଛନ୍ତି ଆସିବେ ଘରକୁ ସେତେ ପର୍ଯ୍ୟନ୍ତ ଯେ ପୋଲିସ ଫୋର୍ସ ବି ରହିବେ ମୋ ସାଙ୍ଗରେ ମୋ ସ୍ୱାମୀ ଆସିବା ପାଇଁ କାଉନସିଲିଂ ମାଧ୍ୟମରେ ଯେମିତି ହେଲେ କାଉନସିଲିଂ ଦ୍ୱାରା ସମାଧାନର ରାସ୍ତା ବାହାର କରିବା ପାଇଁ କହିଛନ୍ତି ଯଦି ନହେଲା ତାପରେ ବି ସେ ଅଫିସିଆଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେହେତୁ ମୋର ଛୋଟ ପୁଅ ଅଛି ମୋ ସାଙ୍ଗରେ ରହିବ ତ ସେ ଦୃଷ୍ଟିରୁ ଅଫିସିଆଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ମୋ ସାଙ୍ଗେ ମୋ ପ୍ରତି ଯେଉଁ ଅନ୍ୟାୟ ହେଉଛି ମୋ ପ୍ରମିଳା ମା ମୋତେ ନ୍ୟାୟ ଦେଇଛନ୍ତି ମୋର ଯେଉଁ ଦୁଇଟି ଛୁଆ ଆଉ ଯେଉଁ ସ୍ୱାମୀ ସ୍ତ୍ରୀ ଅଛୁ ଆମର ଛୋଟ ସଂସାର ଗଢ଼ିବ ସେ ଦୃଷ୍ଟିରୁ ପ୍ରମିଳା ମା ବହୁତ ସାହାଯ୍ୟ ଆଉ ସହଯୋଗ କରିଛନ୍ତି ମୁଁ ତାଙ୍କର ଋଣ କେବେ ଶୁଝିପାରିବିନି ମଧ୍ୟ ମୋ ସାଙ୍ଗରେ ଅଛନ୍ତି ପୀତବାସ ପଣ୍ଡା ମୋର ଲୟର ଯିଏ ଅଛନ୍ତି ପୀତବାସ ପଣ୍ଡା ସେ ମଧ୍ୟ ମୋ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋର ସ୍ୱାମୀ ଆଉ ମୁଁ ଆଉ ମୋର ଯେଉଁ ଦୁଇଟି ପୁଅଙ୍କୁ ନେଇ ଖୁସିରେ ସଂସାର କରିବା ପାଇଁ ସଂସାର ଗଠନ କରିବା ପାଇଁ କେମିତି ମାନେ ସହଯୋଗ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି